9 ମାସ ପରେ ଖୋଲିଲା ପ୍ରଦର୍ଶନୀ ପଡ଼ିଆ, ଲାଗିଲା ଗହଳି ଚହଳି, ଆରମ୍ଭ ହେଲା ମେଳା। ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେଲା ମୃତ୍ତିକା 2020। ଏହି ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀରେ 101ଟି ଷ୍ଟଲରେ 157 ଜଣ କାରିଗର ସେମାନଙ୍କର ହସ୍ତଶିଳ୍ପ ସାମଗ୍ରୀର ପ୍ରଦର୍ଶନ ଓ ବିକ୍ରୟ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ବ୍ୟବସାୟୀମାନେ ଆସିଛନ୍ତି। ଏହାସହ ଦୀପାବଳିକୁ ନଜରରେ ରଖି ବିଭିନ୍ନ ପ୍ରକାରର ଦୀପ, ଦୀପ ଷ୍ଟାଣ୍ଡ, ହ୍ୟାଙ୍ଗିଂ ଦୀପ, ଭିନ୍ନ ଭିନ୍ନ ଆକାରର ଦୀପ ଏଠାରେ ଉପଲବ୍ଧ ହେଉଛି। ଏହାସହ ଘର ସଜା ସାମଗ୍ରୀ ସହ 20ଟି ଜିଲ୍ଲାର କାରିଗରମାନେ ମାଟିରେ ନିଜର କାରିଗରୀ କୌଶଳକୁ ପ୍ରଦର୍ଶିତ କରୁଛନ୍ତି। ଚଳିତ ବର୍ଷ କରୋନା ସମସ୍ତଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ବ୍ୟବସାୟୀମାନେ ଭଲ ବ୍ୟବସାୟ ହେବା ନେଇ ଆଶା ରଖିଛନ୍ତି। ପ୍ରଥମ ମେଳା ଆମେ ଆସୁ ତ ବହୁତ ଭୟ ଭିତରେ, କିନ୍ତୁ ଆଗ ବର୍ଷ ଭଳିଆ ବେପାର ହବ କି ନ ହବ ଆମେ ସେ କଥା କହିପାରୁନୁ। ଆଗ ବର୍ଷ ତ ଭିଡ଼ ବହୁତ ଥିଲା ପ୍ରଥମ ଦିନେ, ଏ ବର୍ଷ ତ ତା ଅଧାରୁ ଅଧା ଲୋକ ବି ନାହାନ୍ତି। ଆମେ ଆଣିଛୁ ମାଟିର ନଣ୍ଠଣ ଆଣିଛୁ, ଛତୁ ଆଣିଛୁ, ଆମର ଗୋଟା ବାଉଲ ଅଛି ତା ଭିତରେ କଛପ ଭାସୁଛି, ଆଉ ଦୀପ ଅଛି, ଆଉ ନଡ଼ିଆ ଦୀପ ବି ଅଛି। ଏଇ ପ୍ରଦର୍ଶନୀଟି ସକ୍ସେସଫୁଲ୍ ହଉ ଆଉ ସମସ୍ତ ଦର୍ଶକବୃନ୍ଦ ବା ଆମର ଯେଉଁ ସବୁ ଆର୍ଟିଜାନ୍ ମାନେ ଆସିଛନ୍ତି ସେମାନେ ତାଙ୍କର ଯେଉଁ ସବୁ ପ୍ରଡ଼କ୍ଟ ଧରିକି ଆସିଛନ୍ତି ସେମାନେ ବି ତାଙ୍କର ଠିକ୍ସେ ସେଇଟା ସେଲ୍ କରିପାରନ୍ତୁ। ସ୍ୱୀକୃତି ମିଳିଛି ତ ଆସିବା ପାଇଁ, ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ସ୍ୱୀକୃତି ମିଳିଛି ଲୋକମାନଙ୍କୁ କାମ କରି ଦେଖେଇବା ପାଇଁ। ପିଲା ଆମର 6 ଜଣ ଅଛନ୍ତି, ଏ କଇଁଚ, ଗଣେଶ, ଘଡ଼ି ଆରମ୍ଭ ହେଇଛି ଫାଷ୍ଟ ଆଜି, ଆଉ ଦୀପ। ଓଡ଼ିଶା ସରକାରଙ୍କ ହସ୍ତ ଓ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଥିବା 5ଦଶ ମୃତ୍ତିକା ହସ୍ତଶିଳ୍ପ ବା ଟେରାକୋଟା ପ୍ରଦର୍ଶନୀକୁ ବିଭାଗୀୟ ମନ୍ତ୍ରୀ ପଦ୍ମିନୀ ଦିଆନ ଭର୍ଚୁଆଲ ଉଦ୍ଘାଟନ କରିଛନ୍ତି। ଏହାସହ କରୋନା ମହାମାରୀ ସମୟ ମଧ୍ୟରେ ଏହା ହେଉଛି ପ୍ରଥମ ମେଳା। ଏହି ଟେରାକୋଟା ପ୍ରଦର୍ଶନୀ 12 ତାରିଖ ପର୍ଯ୍ୟନ୍ତ ଚାଲିବାର ବ୍ୟବସ୍ଥା କରାଯାଇଛି। କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ସାମାଜିକ ଦୂରତ୍ୱ ରଖିବା ସହ ମାସ୍କ ପରିଧାନ କଲେ ହିଁ ଭିତରକୁ ଲୋକମାନଙ୍କ ପ୍ରବେଶ କରାଯାଉଛି ବୋଲି କହିଛନ୍ତି ବିଭାଗୀୟ ନିର୍ଦ୍ଦେଶକ। ସେଥିରେ ଆମର 157 ଜଣ ଶିଳ୍ପୀ 20ଟା ଡିଷ୍ଟ୍ରିକ୍ଟରୁ 20ଟା ଜିଲ୍ଲାରୁ ଆସିଛନ୍ତି। ଆପଣ ଜାଣିଥିବେ ଯେଉଁ ମୃତ୍ତିକା ମାଟିର ଜିନିଷ, ଆମର ଲୋକମାନେ ଆଗରୁ ହାଣ୍ଡି ମାଠିଆ ଗଢ଼ିକିରି ତାଙ୍କୁ ପେଟ ପାଟଣା କରୁଥିଲେ, ଆମର କୁମ୍ଭାର ଜାତିର ଲୋକ। ବର୍ତ୍ତମାନ ସେଇ ଯେଉଁ କଳାଟାକୁ ନେଇକରି ଏଇ ଯେଉଁ ସ୍କିଲ୍ ମାଧ୍ୟମରେ ଆମେ ତେରାକୋଟା କରୁ, ଏହା ଫଳରେ ପ୍ରବଳ ଲାଭବାନ ହେଲେ। ଆମେ ତାକୁ ହାଣ୍ଡି ମାଠିଆ ୟୁଜ୍ କରୁନେ ଡେ ଟୁ ଡେ ଲାଇଫ୍ରେ, ଆମର ଦୈନନ୍ଦିନ ଜୀବନ ତ ଆଉ ୟୁଜ୍ କରୁନେ, ତେଣୁ ଆମେ ଏଇମାନଙ୍କର ଜୀବିକା ଅର୍ଜନ କରିବା ପାଇଁ ଇଏ ଗୋଟେ ଉନ୍ନତର ମାର୍ଗ ହେଇଛି। 9 ମାସ ପରେ ରାଜଧାନୀରେ ପ୍ରଦର୍ଶନୀ, କୋଭିଡ କଟକଣାରେ ଖୋଲିଲା ଷ୍ଟଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।